DRDA ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ସୁନ୍ଦରଗଡ଼ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତା'ର ଶେଷ ତାରିଖ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ହେଇଛି, ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ଜାଣିବା। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଓଡ଼ିଶା ଜବ୍ ଲୋଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, DRDA ସୁନ୍ଦରଗଡ଼, ଏଥିରେ ଟୋଟାଲ୍ ପୋଷ୍ଟ ରହିଛି, 2ଟି ପଦବୀ ମୋଟ ଉପରେ ରହିଛି ଏବଂ ପଦବୀର ନାଁ ରହିଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଯେଉଁଟା ଫାଇନାନ୍ସରେ, ଏବଂ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ମାଇକ୍ରୋ ଫାଇନାନ୍ସରେ ରହିଛି। ଏବଂ ଏଥିରେ କେଉଁମାନେ ଆବେଦନ କରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ, ଉଭୟ ମହିଳା ପୁରୁଷ ମଧ୍ୟ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିଁ ଜବ୍ ମିଳିବ ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼ ରହିବ ଅଫ୍ଲାଇନ୍, ଅଫ୍ଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସ୍ରେ ହିଁ ଆବେଦନ କରିବେ, ପୋଷ୍ଟାଲ୍ରେ ରେଜିଷ୍ଟର୍ ପୋଷ୍ଟ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା କହିବି, ଯଦି କୌଣସି ଆପ୍ଲିକେସନ୍ ଫି ନାହିଁ, ଲାଷ୍ଟ ଡେଟ୍ ରହିଛି 27/9/2018, ଆବେଦନର ଶେଷ ତାରିଖ ରହିଛି ଏହି ତାରିଖ ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। ୱେବସାଇଟ୍ ରହିଛି www.sundargarh.nic.in, ଏହି ସାଇଟ୍କୁ ଯାଇକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ବୟସୀମା ରହିଛି, ମ୍ୟାକ୍ସିମମ୍ ରହିଛି 40 ବର୍ଷ ହୋଇଥିବ, 40 ବର୍ଷର ଅଧିକ ହୋଇନଥିବ, ଏବଂ ତାଙ୍କର ଦରମା ରହିଛି 25,000 ଟଙ୍କା ପର୍ ମନ୍ଥର ସାଲାରୀ ରହିଛି। ଏବଂ ଏଥିପାଇଁ କ୍ୱାଲିଫିକେସନ୍ କଥା ଯଦି କହିବି, ମାଷ୍ଟର୍ ଡିଗ୍ରୀ ଇନ୍ କମର୍ସରେ ମାଷ୍ଟର୍ ଡିଗ୍ରୀ କରିଥିବେ, ଯେଉଁଟାକି MBA କରିଥିଲେ ଫାଇନାନ୍ସରେ ଆପଣ ଏଲିଜିବୁଲ୍ ଆବେଦନ କରିପାରିବେ, କିମ୍ବା ଆକାଉଣ୍ଟିଂ କିମ୍ବା ମାଷ୍ଟର୍ ଡିଗ୍ରୀ ଅର୍ MBA ସ୍ପେଶିଆଲାଇଜେସନ୍ ଇନ୍ ଫାଇନାନ୍ସ କିମ୍ବା ମାଷ୍ଟର୍ ଫାଇନାନ୍ସ ଇନ୍ କଣ୍ଟ୍ରୋଲ କିମ୍ବା ICWA କୋର୍ସ ଯଦି ଇଣ୍ଟର୍ରେ କରିଛନ୍ତି ବି ଇଲିଜିବୁଲ୍। ତା'ପରେ ରହୁଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଯେଉଁଟା ମାଇକ୍ରୋ ଫାଇନାନ୍ସରେ, ତାଙ୍କର ବୟସୀମା ଠିକ୍ 40 ବର୍ଷ ମ୍ୟାକ୍ସିମମ୍ ରହିଛି, ଦରମା ରହିଛି 25,000 ଟଙ୍କା ପର୍ ମନ୍ଥର, ଏବଂ କ୍ୱାଲିଫିକେସନ୍ ରହିଛି MBA କରିଥିବେ ଫାଇନାନ୍ସରେ କିମ୍ବା ମାଷ୍ଟର୍ ଇନ୍ ଫାଇନାନ୍ସିଆଲ୍ କଣ୍ଟ୍ରୋଲ କିମ୍ବା CA କରିଥିବେ ଇଣ୍ଟର୍ରେ କିମ୍ବା ICWA ଇଣ୍ଟର୍ କୋର୍ସ କରିଥିବେ କିମ୍ବା 2 ଇୟର୍ସ PG ଡିପ୍ଲୋମା ଇନ୍ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟରେ ଯଦି କରିଛନ୍ତି ଇଲିଜିବୁଲ୍। ଆଡ୍ରେସ୍ ରହିବ ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଡାଇରେକ୍ଟର DRDA ସୁନ୍ଦରଗଡ଼ 8 ପୋଷ୍ଟ ସୁନ୍ଦରଗଡ଼, ପିନ୍ 7700001। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ଡକୁମେଣ୍ଟସ୍ ଦରକାର, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି କ୍ୱାଲିଫିକେସନ୍ ଅଛି ତା'ର ଡିଟେଲ୍ସ ଦେବେ, ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ଏବଂ 2 ନମ୍ବର ରହିବ ୱାନ୍ ସେଲ୍ଫ ଆଡ୍ରେସ୍ ଏନ୍ଭେଲପ୍, ଗୋଟିଏ ଏନ୍ଭେଲପ୍ ଦେବେ ଯେଉଁଟାକି ସେଲ୍ଫ ଆଡ୍ରେସ୍ ନିଜର ନାଁ ଆଉ ଆଡ୍ରେସ୍ ଦେବେ, ଏବଂ ସେଥିରେ 40 ଟଙ୍କାର ଷ୍ଟାମ୍ପ ଲଗେଇବେ, ପୋଷ୍ଟେଜ୍ ଷ୍ଟାମ୍ପ, ଏବଂ 2 ପାସପୋର୍ଟ ସାଇଜ୍ କଲର୍ ଫଟୋ ଦେବେ, ସେଥିରେ ସେଲ୍ଫ ସିଗ୍ନେଚର୍ କରିବେ। 4 ନମ୍ବର ରହିବ ଅଦର୍ ସାର୍ଟିଫିକେଟ୍ ଇଫ୍ ଏନି, ଯଦି ଆପଣ କିଛି ସପୋର୍ଟିଂ ସାର୍ଟିଫିକେଟ୍ ଅଛି ତ ଆପଣ ତାକୁ ମଧ୍ୟ ଦେଇପାରିବେ ସେଲ୍ଫ ଆଟେଷ୍ଟେଡ୍ କରିକି। ବାସ୍ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍, ଡେସ୍କ୍ରିପ୍ସନ୍ରେ PDFର ଲିଙ୍କ ଦେଇଦେଇଛୁ, ଲିଙ୍କରେ କ୍ଲିକ୍ କରି PDF ଡାଉନଲୋଡ୍ କରିପାରିବେ। ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର୍ କରିବାକୁ ଭୁଲିବନି, ଏବଂ ଏବେ ଯାଏ ଯଦି ଓଡ଼ିଶା ଜବ୍ ଲୋଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ କେବଳ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।